ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କନ୍ଧମାଳ ଜିଲ୍ଲାରେ ଜୋରସୋରରେ ଚାଲିଛି ଗଞ୍ଜେଇ କାରବାର ନା ପୋଲିସକୁ ଭୟ ଅଛି ନା ଆଇନକୁ ଖାତିର ଗତ କିଛି ଦିନ ହେଲା ମାତିଛନ୍ତି ମାଫିଆ ଲୁଚା ଛପା ରାତି ଅଧ୍ୟା ରାଜ୍ୟ ଓ ରାଜ୍ୟ ବାହାରକୁ ବେଆଇନ ଭାବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ କରୁଛନ୍ତି ଯେଉଁଥିପାଇଁ ସକ୍ରିୟ ହୋଇଉଠିଛି ଜିଲ୍ଲା ପୋଲିସ ପେଟ୍ରୋଲିଂ ବେଳେ ଚଢ଼ାଉ କରି ଗଞ୍ଜେଇ ଚାଲାଣକୁ କାବୁ କରୁଛି ମାସ୍ରିପଡ଼ା ନିକଟରେ ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ କରିଥିଲା ଫିରିଙ୍ଗିଆ ପୋଲିସ ଗାଡ଼ିରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି ଏହି ଗଞ୍ଜେଇ କଟ୍ରିଙ୍ଗିଆରୁ ଭୁବନେଶ୍ୱର ଚାଲାଣ ହେଉଥିଲା ସେହିପରି ଅନ୍ୟ ଏକ ଜାଗାରୁ ଫିରିଙ୍ଗିଆ ପୋଲିସ 30 କେଜି ଗଞ୍ଜେଇ ସହ 1,13,000 ଟଙ୍କାର ଜାଲ ନୋଟ୍ ଜବତ କରିଥିଲା ଘଟଣାରେ ଜଣେ କନେଷ୍ଟେବଲ ବସନ୍ତ ନାହକଙ୍କ ସମେତ 2 ଜଣଙ୍କୁ ଗିରଫ କରାଯାଇଥିଲା ତେବେ ଜେରା ବେଳେ ଗଞ୍ଜେଇ କାରବାରରୁ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ ହୋଇଥିଲା ସଙ୍ଗେ ସଙ୍ଗେ ପୋଲିସ ଫୁଲପାଣୀ ଚିତ୍ରକୁଟ ସାହିସ୍ଥିତ ରମେଶ ନାୟକଙ୍କ ଘର ଉପରେ ଚଢ଼ାଉ କରି ଜାଲ ନୋଟ୍ କାରଖାନା ଠାବ କରିଛି ଏହାସହ ମୁଖ୍ୟ ଅଭିଯୁକ୍ତ ଆକାଶ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଗତ 8 ମାସ ହେଲା ଜାଲ ନୋଟ୍ ଛପାଇ କାମ ଚଳାଇଥିବା ଜେରା ବେଳେ କହିଛି ଅଭିଯୁକ୍ତ ଏଫ୍ସିଆଇ ଛକ ପାଖରେ ଫୁଲବାଣୀର ସିଏ ଫେକ୍ କରେନ୍ସି ପ୍ରିଣ୍ଟ କରୁଥିଲା ଏବଂ ସିଏ ସେମାନଙ୍କୁ ସପ୍ଲାଏ କରୁଥିଲା ଏବଂ ସେମାନେ ସେଗୁଡ଼ା ବ୍ୟବହାର କରୁଥିଲେ ସେଇ କରେନ୍ସି 48/20 ସେଗୁଡ଼େ କେସ୍ ରୁଜୁ କରାହେଇଛି ଏବଂ ଯେଉଁ ଅଭିଯୁକ୍ତକାରୀ ଯେଉଁମାନେ ଥିଲେ ସେଥିରେ ମାନେ ଦୋଷୀ ଥିଲେ ତାଙ୍କୁ ଫରୱାର୍ଡ଼ କରାହେଇଛି ଏବଂ ଯିଏ ଫେକ୍ କରେନ୍ସିରେ ଯିଏ ଇନଭଲ୍ଭ ଥିଲା ତାଙ୍କୁ ଆଜି ଫରୱାର୍ଡ଼ କରାହେଇଛି ତାଙ୍କ ଘରୁ ତାଙ୍କର ଯେଉଁ ପ୍ରିଣ୍ଟିଂ ମେସିନ୍ ଥିଲା ଆଉ ତାର ମେସିନ୍ ଯାହା ପ୍ରିଣ୍ଟର ଇତ୍ୟାଦି ସବୁ କମ୍ପ୍ୟୁଟର ସବୁ ଗୁଡ଼ାକ ସିଜ୍ କରାହେଇଛି ଆଉ ତାକୁ ତଦନ୍ତ ଚାଲିଛି ସେ ତାଙ୍କୁ ପଚାରିବାରୁ ସେ କହିଲା ଯେ 8 ମାସ ପୂର୍ବରୁ ସେ ଦେଇଥିଲା ଆଉ ତେଣୁ ସେ ଏବଂ ଆମେ ତାଙ୍କୁ କହିଲା ବେଳେ ସେ ପ୍ରିଣ୍ଟ କରିବି ଦେଖେଇଲା ଆଉ ତେଣୁ ସେମାନେ ଏରିଆକୁ ଇଲୁୱେର ୟୁଜ୍ କରୁଥିଲେ ଆଉ ଗଞ୍ଜେଇ କାରବାର ଚେର କେବଳ ରାଜ୍ୟ ଭିତରେ ନୁହେଁ ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି ପୋଲିସର କଡ଼ା ଚେକିଂ ସତ୍ତ୍ୱେ କନ୍ଧମାଳରେ ଦିନକୁ ଦିନ ଗଞ୍ଜେଇ ଚାଲାଣ ବଢ଼ୁଥିବା ବେଳେ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ ଦର୍ଗ 13